ସନ୍ଧ୍ୟା ସେଇ ଘର ଛାଡ଼ି ଚାଲି ଯାଉଛି ବୋଲି ତୁ ରାଗୁଛୁ। ମତେ ଟିକେ କୋଳରେ ବସେଇ ଖୁଆଇଦେ।
ପାଖକୁ ଠିଆ କରିଦେଇଛନ୍ତି ଆଜି ମହାପ୍ରଭୁ କହୁଛନ୍ତି ମାକୁ ଆଜି ଏ ଯୋଗୀ ବିଷୟରେ ମୋତେ ସଜାଇ ଦେଇ ତୁ ଆଜି ମୋତେ ଶିକ୍ଷା ଦେ ନିକୁଞ୍ଜ ବନରେ ମୁଁ ରାଧା ମାକୁ କଥା ଦେଇ ଆସିଛି ଇଏ କଳି ଯୁଗରେ ଜନ୍ମ ହୋଇ ଆଜି ହାଡ଼ାଇ ପଣ୍ଡିତଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ସେଇ ରାଧା ନାମକୁ ଗ୍ରାମେ ଗ୍ରାମେ ନଗରେ ନଗରେ ପ୍ରଚାର କରି ଇଏ କଳି ଯୁଗରୁ ଭକ୍ତମାନଙ୍କୁ ଉଦ୍ଧାର କରିଯିବ ଆଜି ଯେତେବେଳେ ଏଇ କଥା ସଚିବାତା
ଦୌଡ଼ି ଦୌଡ଼ି ଫେରି ଆସିବେ ସତ୍ୟ ଜଗତରେ ମୁଁ ଦୌଡ଼ି ଦୌଡ଼ି ଜନ୍ମ ହୋଇଥିଲି ଯେତେବେଳେ ଯେତେବେଳେ ଚୋରି ପରେ ଜନ୍ମ ହୋଇଥିଲି ବାପର ଘରରେ ଦୌଡ଼ି ଦୌଡ଼ି ଜନ୍ମ ହୋଇଥିଲି ମାଲ ଇଏ କଳି ଯୁଗରେ ମୁଁ ଦୌଡ଼ି ଦୌଡ଼ି ଜନ୍ମ ହୋଇଛି ସେଇଠି କହିଲେ ସତ୍ୟତା ରେ ଧନ ଚାରି ଯୁଗରେ ମୋରି କୋଳରେ ଜନ୍ମ ହୋଇଛୁ ମୁଁ ଚାରି ଯୁଗରେ ମୋରି କୋଳରେ ଜନ୍ମ ହୋଇଛି ସେଇଠି କହିଲେ ମାଲ ସତ୍ୟ
ଶାଶୁ ନାତି କିଛି ସେ ବାରଣ କରନ୍ତି ନାହିଁ କଣ କରିଥାନ୍ତି ତୋମାନେ ବୁଲୁଥାନ୍ତି ଭିତରେ
ଆରେ କୃଷ୍ଣ